ପୁଣି ଏକାଠି ହେଲେ ଅନୁଭବ ଓ ବର୍ଷା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ତାଙ୍କ ଦର୍ଶକମାନେ ଦେଖିବାକୁ ପାଇଛନ୍ତି ଅନୁଭବ ଓ ବର୍ଷାଙ୍କୁ ପୁଣି ଏକାଠି। ତେବେ ଦର୍ଶକ ବନ୍ଧୁ, ସେ ପୁଣି ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ସିମରନଙ୍କ ବାହାଘରର ରିସେପସନ ଭୋଜିରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜ୍ୟୋତି ଓ ସିମରନଙ୍କର ରିସେପସନ ପାର୍ଟି ସରିଯାଇଛି। ସେଥିରେ ଅନେକ ସାରା କଳାକାରମାନଙ୍କୁ ଇନଭାଇଟ୍ କରାଯାଇଥିଲା। ସେଇଭଳି ଭାବରେ ଅନୁଭବ ଓ ଜାଗୃତିଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ ଜ୍ୟୋତି ଓ ସିମରନ। ଆଉ ସେପଟେ ମଧ୍ୟ ବର୍ଷା ପ୍ରିୟଦର୍ଶନକୁ ଇନଭାଇଟ୍ କରାଯାଇଥିଲା। ତେବେ ଅନେକ ସାରା କଳାକାରମାନେ ମଧ୍ୟ ଆସିଥିଲେ। ଆଉ ସେଥିରେ ପୁଣି ସାମିଲ ହୋଇଥିଲେ ଅନୁଭବ, ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଗୋଟିଏ ଷ୍ଟେଜରେ ପୁଣି ଏକାଠି ହୋଇଛନ୍ତି ଅନୁଭବ, ବର୍ଷା ଓ ଜାଗୃତି। ତେବେ ଖାଲି ଏକାଠି ତ ହୋଇନାହାନ୍ତି, ଦୁହେଁ କଥା ନହେଲେ ମଧ୍ୟ ପରସ୍ପର ଅନାନି ଚାହାଁ ଚାହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଖାଲି ସେତିକି ନୁହେଁ, ସେ ବର୍ଷା, ଅନୁଭବ, ଜାଗୃତି ଆଉ ଜ୍ୟୋତି ସିମରନ ଏକାଠି ଫଟୋ ଉଠାଇଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଯେ ସମସ୍ତେ କହୁଛନ୍ତି ଜ୍ୟୋତି ଆଉ ସିମରନଙ୍କ ରିସେପସନକୁ ଆସି ପୁଣି ଥରେ ଏହି ଯୋଡ଼ିଟିକୁ ଦେଖିବାକୁ ପାଇଲେ ତାଙ୍କର ଦର୍ଶକମାନେ। ତେବେ ଅନୁଭବ ଓ ବର୍ଷାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମନେ ରଖିଛନ୍ତି ତାଙ୍କର ଫ୍ୟାନ୍ସ ମାନେ। ବର୍ଷା ଓ ଅନୁଭବକୁ ଭୁଲି ପାରିନାହାନ୍ତି ତାଙ୍କର ଫ୍ୟାନ୍ସ ମାନେ। ଏବେ ବି ତାଙ୍କ ଫ୍ୟାନ୍ସ ମାନଙ୍କର ଭଲ ପାଇବା ଏହି ଯୋଡ଼ି ପ୍ରତି ରହିଛି। ତେବେ ଏହି ଯୋଡ଼ିକୁ ଦେଖି ବେଶ ଖୁସି ହୋଇଥିଲେ ତାଙ୍କର ଫ୍ୟାନ୍ସ ମାନେ। ତେବେ ଦୁହେଁ କଥା ହୋଇନଥିଲେ ମଧ୍ୟ ଦୁହିଁଙ୍କ ପାଇଁ ଦୁହିଁଙ୍କର ଭଲ ପାଇବା କିପରି ଭାବରେ ଥିଲା, ତାହା ମଧ୍ୟ ତାଙ୍କ ଦର୍ଶକମାନେ ଦେଖିଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ସେ ଫଟୋ ମଧ୍ୟ ଉଠାଇଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଗୃତି ଆଉ ଅନୁଭବଙ୍କ ଯୋଡ଼ି ଆଉ ବର୍ଷା ଅନୁଭବଙ୍କ ଯୋଡ଼ି ଭିତରୁ କେଉଁ ଯୋଡ଼ିଟି ଭଲ ଲାଗୁଛି, ଏହା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।